ଆମ କୁକୁଡ଼ା ଗଞ୍ଜା ଏବେ କୁଣିଆ ଯିବ ମାମୁଁ ଘରେ ରହିପାରିଥିବେ ଯାଇ ସାଙ୍ଗରେ ଏଇଠି ଛାଡ଼ିଦେଲେ ବସ୍ ଷ୍ଟାଣ୍ଡ ଯାଇପାରିବୁ ତୁ ଏ ବସ୍ ଷ୍ଟାଣ୍ଡ ଛାଡ଼ିଲେ ଯାଇପାରିବୁ ଏ ଝାରଛୁଗୁଡ଼ା ବସ୍ ଷ୍ଟାଣ୍ଡ ଛାଡ଼ିଲେ ତୁମେ ଯାଇପାରିବ ନାଇଁ ଏଇଟା ଝାରସୁଗୁଡ଼ା ବସ୍ ଷ୍ଟାଣ୍ଡ ଏଇପଟେ ଆସ ଏଠୁ ପଳେଇ ଆସ ଖାଲି ଥଣ୍ଡା ଆଉ ଫୁଟି ଖାଲି ବି ବସ୍ରେ ବସି ବସି କେତେ ଅଡ଼ି ଗଲାଣି ହାତ ଗୁଡ଼ ଫୁଟିଲା ପର୍ଯ୍ୟନ୍ତ ପହଞ୍ଚୁଛୁ କେଉଁଠି ପହଞ୍ଚିଛ କହ ତ କେଉଁଠି ପହଞ୍ଚିଛ କହିଦିଅ କିଣିଦେବେ ରେଷ୍ଟ ନେବା ପାଇଁ ବହୁତ ଭଲ ଅଛି କିନ୍ତୁ କଷ୍ଟ ତ ବହୁତ ହେଉଛି ଚାଲିବୁ ହେଇଟାରେ ପଇସା ବାହାରିଲା କୁଆଡ଼େ ଯିବ ଏକ କରିଲି ରେ ପୁଅ ଆମ କୁକୁଡ଼ା ଗଞ୍ଜା ଏବେ କୁଣିଆ ଯିବ ମାମୁଁ ଘର ଆନ୍ଧ୍ରା ଗଞ୍ଜା ଆନ୍ଧ୍ରାଟା କିଟା ବା ଚପଲ କାଇଁ ତୋର ଏ ଚପଲ ପିନ୍ଧିକିଆ ନଢ଼େଇ କରିଗଲେ ବି ଏଇଟା ଧନା ଜାତି ଏଇ ବେଗରେ ଧରିକି ଯାତି ନଢ଼େଇ ମାମୁଁ ନେଇଯାଉ ରଖିଦେଇଥିବ ଫେର ବୋବା ଆସିଲେ ପୁଣି ଆଣିବେ ଚାଲ ଦୋକାନ କେତେ ବାଟ ଯାଇଥିଲୁ ଚକୋଲେଟ୍ ହେଇଛି ଏଭଳିଆ ଖାଦି ଜରି ସହ ପଇସା ଦିଆ ହେଇଛି ଜରିଟା ବି ଖାଇବ ନାଇଁ କି ନହେଲେ ନିଜର ଲସ୍ ଆଉ ଆଗ ଜରିଟା ଖୋଲନ୍ତି ତାପରେ ଚକୋଲେଟ୍ ଖାଇ ଥଣ୍ଡା ଚକୋଲେଟ୍ ଆଣିସାରିଲା ପରେ ଯାଇକି ଯିବ ମୁଁ ପୁରା ପଛେ ଝଡ଼ଉଛୁ ନାଇଁ ସବୁଦିନେ ତୁ ଯାଇଥିଲେ ରହିପାରିଥିବେ ତୁ ଯାଇ ସାଙ୍ଗରେ ହଁ ସେଠୁ ମାମାଙ୍କୁ ଖୋଜିଥିଲେ କେଉଁଠୁ ପାଇଥାଇଛୁ ସେଠୁ ହଁ ମାମାଙ୍କୁ ଖୋଜିଥିଲେ କେଉଁଠୁ ପାଇଥାଇଛୁ ଆଉ ଉଡ଼ିକି ନା ଏତିକି ବାଟରେ ପଳେଇବନି ତ ଆଉ ଟିକେ ବନ୍ଦ କରିଦେଇଥା ନହେଲେ ତୁ ଚଲ ଗାଡ଼ି ଚଲାଉଥିବୁ ସେ ତା ଛୁ ମାରିଦେଇଥିବ ହଁ ଆଉ ଟିକେ ବନ୍ଦ କରିଦେ ଆମ ହେଲମେଟ୍ଟା ଘରେ ଅଛି ଏଇଟା ମାମୁଁ ମୋ ହେଲମେଟ୍ ବାଇକ୍ କତେ ମାମୁଁକୁ ଟିକେ ବାଏ ବାଏ କତେ ବାଏ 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 କର ବାଏ ବାଏ କର
बाय बाय चंदन भी पड़ेला आउ चंदन सहित ये जीवा पे बहुत माने मां मटुरी एक्साइटेड थिला आउ ताकु ठंडा आ चॉकलेट देला पर बहुत कष्ट रे से बुझला माने एकला मु केमती रही से मते छाडी के पड़े बोलला आ छुट्टो भी अछि आ राती रे से दिन सारा रही जबो बाकी राती रे के खुजे सोएली हेके माने मु सोएली के बस सेवा के सोएले से मु मां से तो से रही जबो बाकी मु एकला रही के दिन तक ना तो से टाइम तक छाडी नी आ एबे ना बोलता बहुत हावा खाइबा बोली बाहर बसचु आम मिस्टेक भी पड़े आज संबलपुर आगे एकार ताइ सहित जन तो आई बहुत किसी कथा कहवाक अच्छे आप सहित ये तो टाइम होड़ सियाड़े हो जा गोटे वन मंथ है वन मंथ रु 10 डे हो आज तो खाली बाहर बाहर बुझु तो फाइनाली आज टी रेस्ट आसला घर सारा ये कचरा होता सफा कर दुई दिन लगेगला मैंने शुक्रवार ठू आसलु शनिवार रविवार पूरा दुई दिन पूरा सफा कलु आज टे सफा हो घर आए कम भी कमी जाइए तो मिस्टर भी पड़े तो आज ब्लॉग आपको कमी लगेगा कमेंट करके जानवे जब भल लगे तो लाइक करेंगे सेयर करेंगे जब नुआ एवं पर्यटन सब्सक्राइब करना सब्सक्राइब कर दिखाँ तो आज रही आ नुआ भिडे देखा।